ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ବ୍ଲଗ୍ଟି ଏଥିପାଇଁ ମୁଁ ଷ୍ଟାର୍ଟ କରୁଛି, ଯେହେତୁ ଆଜି ବହୁତ ଦିନ ପରେ ଗୋଟେ ବଢ଼ିଆ ଜାଗାକୁ ଯିବାର ଅଛି। ଏଇଟା ତ ସମସ୍ତଙ୍କର ଫେଭରେଟ୍, ତ ନିହାତି ବହୁତ ହି ମଜାଦାର ହେବ ମୁଁ ଜାଣିଛି। ସେଥିପାଇଁ ହିଁ ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିଲି, ନହେଲେ ଆଣିବାର ସେମିତି କିଛି ଇରାଦା ନଥିଲା। ଆଉ ଦେଖିବା ଆଗକୁ କ'ଣ ସବୁ ହେଉଛି। ଏବେ ପୁରା ବାଜିଛି କେତେଟା ନା, ସକାଳ ତ ପୁରା ମାନେ ଠିକ୍ ଠାକ୍, ଯେହେତୁ 5ଟା 5:30 ମୋଟରୁ ହେଇଛି। ଯଦି ବି ମାନେ 5:30, 5:30 ହିଁ ମାନେ ତ 5:30 ତ ହେଇଯାଇଛି। ତ ସେଥି ଭିତରେ ମୋ ଗାଧା ଫାଧା ସବୁ ଖତମ ଅଛି, ବାକି ରେଡ଼ି ହେବା କଥା। ରେଡ଼ି ହେଇକି ଯିବା। କୁଆଡ଼େ ଯିବା, କ'ଣ କରିବା, କ'ଣ ସବୁ ହେଉଛି, ମାନେ ଦେଖିବା ସବୁ। ବହୁତ ଇଣ୍ଟରେଷ୍ଟିଂ ଅଛି। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିବେ। ତ ଚାଲନ୍ତୁ, ମୁଁ ରେଡ଼ି ଫେଡ଼ି ହେଇକି ମୁଁ ଆପଣଙ୍କ ସହିତ ପୁଣି କଥା ହେଉଛି। ଫାଇନାଲି ମୁଁ ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଏବେ ବାହାରିବା। ସମସ୍ତେ ବି ରେଡ଼ି ହେଇଗଲେଣି। ତ ଯିବା, କୁଆଡ଼େ ଯିବା ଦେଖିବା ଆଗକୁ। ଆଉ ତ ଆମର ସମସ୍ତେ ବାହାରିଲୁ, ମମି, ମୁଁ, ଭାଇ, ତ ଆଉ ବି ଦିଦି ଯେଉଁ ଥିଲେ, ମୋ ନିଜ ଦିଦି ସିଏ। ତ ଏବେ ଷ୍ଟେସନରେ ପହଞ୍ଚିଲୁ, ଭୁବନେଶ୍ୱର ରେଲୱେ ଷ୍ଟେସନ। ତ ସେଠି ଟିକଟ୍ କରିକି ଆମେ ଯିବୁ। ଆଉ ତ ସେଥିପାଇଁ ବାହାରିଲୁ। ଟ୍ରେନରେ ବି ଦେଖନ୍ତୁ କେତେ ସବୁ, ଏତେ ସବୁ ଲୋକ ଆସୁଛନ୍ତି, କିଏ କେଉଁଠିକି ଯାଉଛି। ତ ଭଗବାନଙ୍କ ଦୟାରୁ ସେମାନଙ୍କର କାହାର କିଛି ବି ନ ହଉ, ସମସ୍ତେ ଭଲରେ ଆସୁଛନ୍ତି, ଭଲରେ ଯାଆନ୍ତୁ। ତ ଟ୍ରେନକୁ ଯିବୁ ମାନେ ଭୋକ, ମାନେ ଗୋଟେ ଖାଇବା କଥା ତ। ଆଉ ତ କୁରକୁରି ଫୁରକୁରି ସବୁ କିଣାକିଣି ଯାହା ବି ଦରକାର ସବୁ କରିଲୁ। ତ ଦେନ୍ ଆମେ ବାହାରିଲୁ, ଯାଉଛୁ। ତ ଟ୍ରେନ୍ କେଉଁଟା କ'ଣ ସେଇଟା ଦେଖିକି ଧରିବାକୁ ପଡ଼ିବ। ତ ଗଲୁ। ଦେନ୍ ବସିବା ପରେ ପରେ ମୋର ଷ୍ଟାର୍ଟ ହେଇଗଲାଣି ଖାଇବା ଯାହା ବି ଟିକେ। ତ ଏତେ ଟାଇମ୍ କିଏ ବସିବ? ଷ୍ଟାର୍ଟ ହେଲା ତ ଯିବୁ। ତ ଗଲୁ। ତ କୁଆଡ଼େ ଯିବୁ ତ ଆପଣ ଏପର୍ଯ୍ୟନ୍ତ ବି ଜାଣିନାହାନ୍ତି ନା? ଦେଖିବା, ଚାଲନ୍ତୁ କୁଆଡ଼େ ଯାଉଛୁ। ତ ଖିଆପିଆ ବି ସେ ବିଷୟରେ ଚାଲିଛି। ନିଦ, ଛୋଟ ଯେତେବେଳେ ଥିଲୁ ନା, ସେତେବେଳେ ପୁରା ଯେଉଁଥିରେ ଯାଅ, ସେ ଗାଡ଼ି ଯାହା ବି, ତ ନିଦ ପୁରା ସାଙ୍ଗେ ସାଙ୍ଗେ ପଳେଇ ଆସୁଥିଲା। ଆଉ ଏଠି ଆଉ ନିଦ ନାହିଁ। ଫୋନ୍ ହେଲାଣି ତ ଫୋନ୍ ତ ୟୁଜ୍ କଲା ବେଳକୁ ତ ଟାଇମ୍ ଯାଉଛି, ଆଉ ନିଦ କେଉଁଠି ହେବ? ନିଦ ଟୋଟାଲି ନାହିଁ। ଖାଲି ଖାଇବୁ କ'ଣ? ତ ଯାହା ବି ସବୁ ଥଣ୍ଡା ଫଣ୍ଡା ଥିଲା, ସେସବୁ ଖାଇଦେଲୁ। ତ ଏତେ ଟାଇମ୍ ହେଲା ପରେ ବି କିଛି କୁଆଡ଼ୁ ହେଉନି। ତାପରେ ଏବେ ଓହ୍ଲେଇଲୁ କେଉଁଠି ନା ବ୍ରହ୍ମପୁର ଷ୍ଟେସନରେ। କିନ୍ତୁ ସବୁ ବେକାର ହେଇଗଲା। ବେକାର ବି ନୁହଁ, ବହୁତ ହି ଭଲ। କିନ୍ତୁ ଯେହେତୁ ସମସ୍ତଙ୍କ ଫେଭରେଟ୍ ପ୍ଲେସ୍ କେଉଁଟା ନା ମାମୁଁ ଘର ବା ଆଈ, ତ କିନ୍ତୁ ଆମେ ଦିଦିଙ୍କ ଘରକୁ ଯିବୁ। ତ ବେକାର କିଛି ବି ନୁହେଁ। ଇଏ ବି ଗୋଟେ ଘର, ସିଏ ବି ଗୋଟେ ଘର, ତ ଦୁଇଟା ପୁରା ମଜାଦାର ହେଇଗଲା। ତ ଆଜି ତ ପଳେଇବୁ। ତ ଏତେ ଜୋରରେ ଯେମିତି ଖରା ହେଉଛି, ସେଠୁ ଆମେ ଗୋଟେ ଟିକେ ପିଇଥିଲୁ ପୋଦିନା ପାଣି। ତ ସେଇଟା ମୁଁ ବହୁତ ହି ବହୁତ ହି ଟେଷ୍ଟି ଥିଲା। ଭୁବନେଶ୍ୱର ଠାରୁ ତ ବହୁତ ବେଟର୍ ଥିଲା। ତ ତାପରେ ଆମେ ଘରକୁ ଆସିଲୁ। ମେଡ଼ିକାଲରେ ବି କିଛି କାମ ଥିଲା। ତ ମେଡ଼ିକାଲ କାମ ସାରିକି ଆମେ ଘରେ ପହଞ୍ଚିଲୁ। ତ ଦିଦିଙ୍କ ଘରେ, ଦିଦି ଦିଦି ତ ଆମ ପାଖରେ ଥିଲେ। ତ ଜିଜୁ ଆଜି ସବୁ ଯାହା କରିଥିବେ, ଘରର ଅବସ୍ଥା କିନ୍ତୁ ବହୁତ ହି ଭଲ ଥିଲା। ତାପରେ ଥଣ୍ଡା ଟିକେ ଦେଇଥିଲେ। ତ ଖରା ଯେମିତି ହେଉଛି, ଖାଲି ଥଣ୍ଡା ପାଣି ଏସବୁରେ ହିଁ ବିତିଗଲାଣି। ତାପରେ ଲଞ୍ଚଟା ଥିଲା ତାଙ୍କର, ବହୁତ ହି ସ୍ପେଶାଲ୍ ଥିଲା। ସେ ନିଜେ, ଜିଜୁ ସବୁ ନିଜେ କରି ମାନେ ମୋ ଫେସ୍ ବି ଆପଣମାନେ ଜାଣିପାରୁଥିବେ ମୋତେ କେତେ ନିଦ। ମାନେ ମୁଁ ଶୋଇଥିଲି, ଶୋଇକି ଉଠିକି ଆସିଲି, କାରଣ ଗୋଟେ ଆଡ଼େ ଯିବାର ବି ଥିଲା ଯେ। କିନ୍ତୁ ଏବେ ଆମେ ଜିଜୁଙ୍କ ଘରେ ପହଞ୍ଚିଗଲୁ ନା, ତ ଲଙ୍ଗ୍ ଭିଡ଼ିଓଟା ଏଠି, କାଲି ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି। ତ ଆଜିର ଭିଡ଼ିଓଟା ଏଇଠି ହିଁ। ତ ଫାର୍ଷ୍ଟ ଟାଇମ୍ ତ ନୁହେଁ, ଏଇଟା ମୋର ସେକେଣ୍ଡ ଟାଇମ୍ ବ୍ଲଗ୍ଟା। ତ ଭୁଲ ଭାଲ ଯଦି ବି ହେଇଥିବ କିଛି ବି, ତାହେଲେ କମେଣ୍ଟ ମାଧ୍ୟମରେ ସିଓର ଜଣାଇ ଦିଅନ୍ତୁ। ତା ସହିତ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ବିଲକୁଲ ଭୁଲିବେନି। ତ ରହୁଛି। ତ ଜୟ ଜଗନ୍ନାଥ।